ଖୋଲିବ ରତ୍ନଭଣ୍ଡାର, ଆଉ ହେବ ଗଣତି ମଣତି। ଜୁଲାଇ 8ରୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାର ଗଣତି। ତେବେ ସୂଚନା ଅନୁସାରେ 8ରୁ 27 ତାରିଖ 20 ଦିନ ଧରି ଚାଲିପାରେ ଏହି ଗଣତି ମଣତି କାମ। ଏହା ପୂର୍ବରୁ 5 ତାରିଖରେ ବସିପାରେ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ତେବେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ୍ ପାସାୟତ ତା ପୂର୍ବ ଦିନ ଅର୍ଥାତ୍ ଜୁଲାଇ 4 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ତେବେ ଜୁନ୍ 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝି କହିଥିଲେ ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥାଏ ଦୋଷୀକୁ ଦଣ୍ଡବିଧାନ କରାଯିବ ବୋଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପି ସମ୍ବର୍ଦ୍ଧନା ସଭାରେ କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପାତାଳରେ ଥିଲେ ବି ଦୋଷୀକୁ ଖୋଜି ବାହାର କରି ଦଣ୍ଡବିଧାନ କରାଯିବା କଥା କୁହାଯାଇଥିଲା। ଅନ୍ୟପଟେ ରଥଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ କାମନା ଏବେ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ସମ୍ପନ୍ନ ହେବ ସେଥିପାଇଁ ନିଜର ସହଯୋଗ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।